ହଜାରେ ଟଙ୍କା। ମୋ ପାଖରେ ପଇସା ନାହିଁ ବାବୁ। ବିନା ପଇସାରେ ସବୁ ପୁରା ହେଇପାରିବନି। ଅଛି ଅଛି ବାବୁ, ମୋ ପାଖରେ ଏଇ କାଇଁଚ ବାଡ଼ିଟା ଅଛି। ସୁନା ରୂପା ସବୁ ନିଲାମ ହେଇଯିବା ପରେ ମୋ ସ୍ୱାମୀ ମୋତେ ଏଇ କାଇଁଚ ବାଡ଼ିଟା ଦେଇଥିଲେ। ନିଅନ୍ତୁ ବାବୁ, ଏଇ କାଇଁଚ ବାଡ଼ିଟା ନିଅନ୍ତୁ। ନିଅନ୍ତୁ ବାବୁ, ଏଇ କାଇଁଚ ବାଡ଼ିଟା ନିଅନ୍ତୁ। ମନ୍ଦିର ଯାଇଥିଲା, ତାକୁ ସାପ କାମୁଡ଼ି ଦେଲା, ଅକବାଇଟା ମରିଗଲା। କେମିତି ଦେଖିବ ତା କୋଟିପତି ବାପା ମଶାଣିରେ ଚଢିଆ ସାଜିଛନ୍ତି। ମଶାଣିରେ ଶବ ପଡୁଛି, ଭୂତମାନେ ସହିତ ଭୂତ ବସିଛି, କୁକୁର ବିଲିଆ ସହିତ ଗପ କରି କରି ଆସି ବୁଆଇଲ। ଚାକିରି କରିଛ ବୋଲି କହୁଥିଲ, ଏଇ ଚାକିରି ଏଣିକି ମିଛୁଆ ତମେ। ଏଇ ବାବା ପାଇଁ, ଏଇ ବାବା ମୋର ବାପ ଡାକ ମନେ ଦୁନିଆ ପାଇଁ। ମୋର ଗୋଟେ କଥା ରଖିବ, ଏତେ ଲୋକଙ୍କୁ ପଢୁଛ, ମତେ ପଢି ଦେଇପାରିବ? ଚାଲ ଗୋଟେ ବଡ ଦୁଇ କରିଦବା। ଏଠି ତମେ ମୁଁ ଆମ ଝିଅ ସମସ୍ତେ ସେଇ ଦୁଇରେ ଶୋଇବେ। ହତ୍ୟା ପରା ମହାପାପ। ଠାକୁରଙ୍କ ପାଖରେ କ୍ଷମା ମାଗିବା। ହେ ଠାକୁରେ, ଆମେ ତମ ନିୟମକୁ ଭାଙ୍ଗି ଆତ୍ମହତ୍ୟା କରୁଛୁ, ତମେ ଆମକୁ କ୍ଷମା କରିଦିଅ। କ୍ଷମା କରିଦିଅ, କ୍ଷମା କରିଦିଅ ଠାକୁରେ। ଇଏ ତମେ ବସ, ଏତେ ରାତିରେ ମଶାଣିରେ କଣ କରୁଛ? ବାବା, ଆପଣ ଆସିଛନ୍ତି ବାବା? ଏଇ ଦେଖନ୍ତୁ ବାବା, ମୋ ସ୍ୱାମୀଙ୍କର ସେଇ ଗୋଟିଏ ଭୁଲ ପାଇଁ ଆଜି ଆମେ ସମସ୍ତେ କେମିତି ମଶାଣିରେ। ବିଶ୍ୱାସ କରନ୍ତୁ ବାବା, ସେଇ ଗୋଟିଏ ଭୁଲ ପରେ ମୋ ସ୍ୱାମୀ ଆଉ ଜମା ଭୁଲ କରିନାହାନ୍ତି। ଆପଣ ପ୍ରାୟଶ୍ଚିତ ଏଯାଏଁ ସରୁନି କାହିଁକି? ଆପଣ ପରା କହୁଥିଲେ ଦଣ୍ଡିବା ଶକ୍ତି ଯାର ଥାଏ ସେ ପୁଣି କ୍ଷମା ଅଛନ୍ତି। ଆପଣ ପରା କହୁଥିଲେ ଆପଣଙ୍କ ଜଗନ୍ନାଥ କାହାକୁ ରାଗଉଥିଲେ, ଆମ ଉପରେ ତାଙ୍କର ଏତେ ରାଗ କାହିଁକି? ଆମର ଦୋଷ କଣ? ମୋ ଝିଅଟା ମୁକ ହେଇଗଲା, ଘରଟା ମଶାଣି ହେଇଗଲା, ଆମ ଝିଅଟାକୁ ମାରିଦେଲେ ତମ ଜଗନ୍ନାଥ। ତମେମାନେ ଅଯଥାରେ ଜଗନ୍ନାଥଙ୍କୁ ଦୋଷାରୋପ କରୁଛ।
ସେ ପରେ ଜଗତର ସୃଷ୍ଟିକର୍ତ୍ତା ସେ କ'ଣ କାହାକୁ ଶାସ୍ତି ଦେଇପାରନ୍ତି ବରଂ ଅନୁତାପ କରିବା ପାଇଁ ପରିସ୍ଥିତି ସୃଷ୍ଟି କରନ୍ତି। ଆପଣ ଆପଣଙ୍କ ଜଗନ୍ନାଥ କୁହନ୍ତୁ ବାବା ଆମ ସମସ୍ତଙ୍କର ଯେମିତି ଅପମୃତ୍ୟୁ ହେଇଯାଉ। ତମେମାନେ ଏମିତି ଅଧୈର୍ଯ୍ୟ ହୁଅନି କାହିଁକି ନା ମୃତ୍ୟୁ ପୂର୍ବରୁ କାହାକୁ ମୃତ୍ୟୁ ହୁଏନି। ତାଙ୍କ ଉପରେ ଭରସା ରଖ ବିଶ୍ୱାସ ରଖ ଆଉ ସମସ୍ତେ ଆଖି ବୁଝି ତାଙ୍କୁ ହିଁ ଡାକ ମୋ ଝିଅ କ'ଣ ଫେରି ଆସି ଡାକ ବିଶ୍ୱାସର ସହିତ ଡାକ ଆଉ ଥରେ ଡାକ ଡାକ ବିଶ୍ୱାସର ସହିତ ଭକ୍ତି ଚିତ୍ତରେ ସମସ୍ତେ ତାଙ୍କୁ ହିଁ ଆଖି ବୁଝି ଡାକ। ଆପଣଙ୍କ ଜଗନ୍ନାଥ ଆମ ଡାକ ଶୁଣୁନାହାନ୍ତି ବାବା ଶୁଣୁନାହାନ୍ତି। କେମିତି ଶୁଣିବେ ଭାଉଜ? ଆପଣମାନେ ପରା ତାଙ୍କୁ ଏପର୍ଯ୍ୟନ୍ତ ବନ୍ଧୁ ବୋଲି ଭାବି ନାହାନ୍ତି। ଆପଣମାନେ ତାଙ୍କୁ ବନ୍ଧୁ ବୋଲି ଭାବି ନିଜକୁ ସମର୍ପଣ କରିଦିଅନ୍ତୁ ଦେଖିବେ ସେ ଆପଣମାନଙ୍କ ଡାକ ନିଶ୍ଚୟ ଶୁଣିବେ। ନିଆଁ ଯେମିତି ସୁନାକୁ ଚିକ୍ ଚିକ୍ କରେ ଅନୁତାପ ମଣିଷକୁ ପରିବର୍ତ୍ତନ କରିଦିଏ ମୁଁ ଠିକ୍ ସେମିତି ପରିବର୍ତ୍ତନ ହେଇଯାଇଛି। ଆମ ଭାଇଙ୍କ ଉପରେ ଆମେ ପ୍ରତିଶୋଧ ନେବାକୁ ଦିଆସିଲି କାଠି ଅନ୍ୟକୁ ଜାଣିସିନା ହେଲେ ପ୍ରଥମେ ତାକୁ ହିଁ ଚଳିବାକୁ ଆମେ ଆମ ଭୁଲ ବୁଝିପାରିଛୁ। ଆପଣମାନେ ଆମକୁ ମାମାର କିଛି ହବନି ସେ ଆପଣମାନଙ୍କ ଡାକ ନିଶ୍ଚୟ ଶୁଣିବ। ଆପଣମାନେ ସମସ୍ତେ ଭକ୍ତିର ସହିତ କୁହନ୍ତୁ ଜୟ ଜଗନ୍ନାଥ ଜୟ ଜଗନ୍ନାଥ ଜୟ ଜଗନ୍ନାଥ ଜୟ ଜଗନ୍ନାଥ। ଜୟ ଜଗନ୍ନାଥ। ସମସ୍ତେ ଶୁଣ ମୋ ମାମାର କ'ଣ ଏଇ କଥା କହିଲା ଆଲୋ ବାବା ଟିକେ ତ ଦାଦା କ'ଣ କୁହ ଆଲୋ ବାବା ତୋ ବାପା କ'ଣ କୁହ ଯେଉଁମାନେ ଜଗନ୍ନାଥକୁ ବିଶ୍ୱାସ କରନ୍ତିନି ତାଙ୍କ ସତ୍ତାକୁ ଅନୁଭବ କରନ୍ତିନି ତାଙ୍କ ଭଳି ମୂର୍ଖ ଏ ଦୁନିଆରେ ଆଉ କେହି ନାହାନ୍ତି। ସମସ୍ତେ କୁହ ଜୟ ଜଗନ୍ନାଥ ଜୟ ଜଗନ୍ନାଥ ଜୟ ଜଗନ୍ନାଥ